ସକାଳର ଆରମ୍ଭ ଏଠି ହେଇଥିଲା ମୋର ଉଷୁମ ପାଣି ଆଉ ତା ସହିତ ଗୋଟେ ଚାମଚ ହଳଦୀ ଆଉ ତା ସହିତ ଏଠି ବସେଇ ଦେଇଥିଲି ଚାହା। ଆଉ ଏଠି ଚାହା ରେଡି ହେଇଯାଇଥିଲା। ଚାହା ବିସ୍କୁଟ ମଧ୍ୟ ବାବାଙ୍କୁ ଦେଇ ଦେଇଥିଲି ପିଇବାକୁ ଆଉ ଖାଇବାକୁ। ଦେଇ ସାରିଲା ପରେ ପଳେଇ ଯାଇଥିଲି ପୂଜା ପାଠ କରିବା ପାଇଁ। ପୂଜା ସାରିକି ଆସିସାରିଲା ପରେ ଏଠି ଟିକେ ଝରକା ପଟେ ଫ୍ରେଶ ହାୱା ଖାଇ ଦେଇଥିଲି ଆଉ ନିଜକୁ ରେଡି କରିକି ପଳେଇ ଯାଇଥିଲି କିଚେନକୁ। ଆଉ କିଚେନରୁ ଏଠି ବସେଇ ଦେଇକି ଆସିସାରିଲା ପରେ ଝିଅ ପାଇଁ କ୍ଷୀର ଏଠି ମାଛ ମାନଙ୍କୁ ଖାଇ ଦେଇ ଦେଇଥିଲି ଖାଇବା। ଆଉ ତା ସହିତ ପଳେଇ ଆସିଥିଲା ସକାଳ ବ୍ରେକଫାଷ୍ଟରେ ଥିଲା ଦହିବରା। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ମଧ୍ୟ ଖାଇ ଦେଇଥିଲି। ଆଉ ତା ସହିତ ନନଭେଜ ବାରରେ ମାଛ ପଳେଇ ଆସିଥିଲା। ଝିଅର ଫ୍ରୁଟ୍ସ ଖାଇବା ଟାଇମ ହେଇଯାଇଥିଲା ଦେଇ ଦେଇଥିଲି ଫ୍ରୁଟ୍ସ ଖାଇବା ପାଇଁ। ଆଉ ଏଠି ଦହିରେ ମାରି ଦେଇଥିଲି ଛୁଙ୍କ। ଆଉ ତା ସହିତ ଆଜି ଯେହେତୁ ପଖାଳ ଖାଇବାର ଅଛି କାଲି ରାତିରୁ ପ୍ଲାନିଂ ହେଇଯାଇଥିଲା ତା ସହିତ ଏଠି ମାଛ ଭାଜି ଦେଇଥିଲି ଆଉ ଚିଙ୍ଗୁଡ଼ି ଥିଲା ଭାଜିବା ପାଇଁ। ଆଉ ମା ଝିଅ ପଳେଇ ଯାଇଥିଲୁ ବାଲକୋନି କି ପ୍ୟାଣ୍ଟ ସାର୍ଟ ଶୁଖେଇବା ପାଇଁ। ମୋ ଝିଅ ତାର ବାଛି ବାଛି ତାର କପଡ଼ା ପ୍ୟାଣ୍ଟ ସାର୍ଟ ଶୁଖେଇ ଦଉଥିଲା। ଆଉ ଏଠି ମୁଁ ମୋର ଚିଙ୍ଗୁଡ଼ି ପକେଇ ଯାଇଥିଲା ହେଇଯାଇଥିଲା ଚିଙ୍ଗୁଡ଼ି ଭଜା। ଆଉ ତା ସହିତ ଅଳ୍ପ ମାଛ ଥିଲା ଭାଜିବା ପାଇଁ। ଏଠି ପୋଡାପୋଡି ପାଗ ଚାଲିଥିଲା ଆଉ ତା ସହିତ ଏଠି ଶାଗ ପାଗ ମଧ୍ୟ ଥିଲା। ଏଠି ସବୁ ରେଡି ହେଇଯାଇଥିଲା ଝିଅକୁ ଖୋଇ ଦେଇଥିଲି। ଝିଅ ଖୋଇ ସାରିଲା ପରେ ଆମେ ମଧ୍ୟ ଶୋଇ ପଡିଥିଲା ଆମେ ମଧ୍ୟ ଖାଇବାକୁ ବସି ପଡିଥିଲୁ। ଆଉ ଏଠି ଖାଇସାରିଲା ପରେ ମୁଁ ମୋର ଏଗେନ କ୍ରାଫ୍ଟରେ ବସି ପଡିଥିଲି। ଏଠି ଇୟରବଡରେ ବନେଇ ଦେଇଥିଲି ଫ୍ଲାୱାରଟି। ଫଟୋ ସୁଟ ଆଣ୍ଡ ଭିଡିଓ କରିସାରିଲା ପରେ ଜୀବନ ନା ଠିକ ଅଦା ପରି ଯେପର୍ଯ୍ୟନ୍ତ ଛେଚି ହୋଇନଥାଏ ତାହାର ସ୍ଵାଦ କେହି ଜାଣିପାରନ୍ତି ନାହିଁ। କଷ୍ଟ ଚାପର ସମୟର ଘଷାଘଷିରେ ଆମ ଭିତରେ ଲୁଚିଥିବା ସୁଗନ୍ଧ ବାହାରକୁ ବାହାରେ। ବେଦନାର ଆଗତ ମଧ୍ୟରେ ସଫଳତାର ସ୍ଵାଦ ଜନ୍ମ ନିଏ। ଅଧିକ ପରୀକ୍ଷା ସେତେ ଅଧିକ ପରିପକ୍ୱତା ସେହିପରି ପାଇଁ ହାରିଯିବା ନୁହେଁ କାରଣ ଛେଚି ହେବା ପରେ ହିଁ ଆମ ଜୀବନର ମୂଲ୍ୟ ବଢି ଯାଇଥାଏ। ଯେପରି ସାଧାରଣତଃ ଦେଖାଯାଏ ବାହାରୁ କିନ୍ତୁ ଭିତରେ ରହିଥିବା ଅସୀମ ଶକ୍ତି। କଷ୍ଟର ଘଷାଘଷିରେ ସମୟ ପରୀକ୍ଷା ବିପଦର ଆଘାତ ଏହି ସବୁ ଆମକୁ ଛେଚି ଦିଏ। ସେତେବେଳେ ବାହାରେ ଆସେ ଆମର ସହନଶୀଳତା ସୁଗନ୍ଧ ଧୈର୍ଯ୍ୟର ତୀକ୍ଷ୍ଣତା ସ୍ୱପ୍ନର ତାପ। ଯେପରି ଅଦା ଚାରେ ପଡି ସମଗ୍ର ସ୍ୱାଦକୁ ବଦଳାଇ ଦେଇଥାଏ ସେପରି ଜୀବନର କଷ୍ଟ ଆମକୁ ଅଲଗା ଚିହ୍ନ ଦେଇଥାଏ। ବେଦନାର ଆମକୁ ଭାଙ୍ଗିବା ପାଇଁ ନୁହେଁ ଗଢିବା ପାଇଁ ଆସେ। ଯେତେ ଅଧିକ ଛେଚା ଯାଏ ସେତେ ଅଧିକ ଗଭୀର ହୁଏ ଆମର ମୂଲ୍ୟ। ସେହି ପାଇଁ ବିପଦକୁ ଭୟ କରିବା ନୁହେଁ କାରଣ ସେହି ବିପଦରେ ହିଁ ଆମର ଭିତରେ ଲୁଚିଥିବା ଅସାଧାରଣତାକୁ ଦୁନିଆ ସମ୍ମୁଖୀନ ଆଣିଥାଏ। ଆମ ଜୀବନ ନା ଠିକ ଅଦା ପରି ମାଟି ତଳେ ରହିଲେ କେହି ଗୁରୁତ୍ୱ ଦିଅନ୍ତିନି କିନ୍ତୁ ଛେଚିଆ ହେଲେ ସବୁର ତାର ମୂଲ୍ୟ ବଢିଯାଏ। ସମୟ ଆମକୁ ପରୀକ୍ଷା କରେ ପରିସ୍ଥିତି ଆମକୁ ଚାପ ଦିଏ ଲୋକମାନଙ୍କ କଥା ଆମକୁ ଆଘାତ କରେ ତଥାପି ଏହି ସବୁ ଆମକୁ ଗଢେ। ଯେପରି ଅଦାର ତୀକ୍ଷ୍ଣ ସ୍ୱାଦ ଥଣ୍ଡାକୁ ଦୂର କରି ଶରୀରକୁ ଉଷ୍ମତା ଦିଏ ସେପରି କଷ୍ଟର ଅନୁଭବ ଆମକୁ ମନକୁ ଦୃଢତା ଦେଇଥାଏ। ଆଘାତ ବିନା ଆତ୍ମବିଶ୍ୱାସ ଜନ୍ମେନି ସଂଘର୍ଷ ବିନା ସଫଳତା ମିଳେନି। ଜୀବନ ପ୍ରତ୍ୟେକ ଛେଚା ଆମକୁ ନୂତନ ଆକାର ଦିଏ ନୂତନ ଶକ୍ତି ଦିଏ ନୂତନ ପରିଚୟ ଦିଏ। ଯେତେ ଅଧିକ ଆମେ ସହିବା ସେତେ ଅଧିକ ଆମେ ଦ୍ରବି ଯିବା। ସେଇଥିପାଇଁ ଜୀବନର କଷ୍ଟକୁ ଅଭିଶାପ ଭାବିବା ନୁହେଁ ସେଗୁଡିକ ହିଁ ଆମର ସଫଳତାର ଗୁପ୍ତ ମସଲା। ସାଙ୍ଗମାନେ କହିଲେ ନା ଆମ ଜୀବନ ଠିକ ଅଦା ପରି। ତ ଏଠି ରାତ୍ରିର ଭୋଜନ ସରିଯାଇଥିଲା ପିଠା ତା ସହିତ ଥିଲା ମଟର ତରକାରୀ। ଖିଆପିଆ ସରିଲା ପରେ ଏଠି ମୋର ଡେଲି ରୁଟିନ ଭଳିଆ ଲଗେଇ ଦେଇଥିଲି ରାତି। ତ ଆଜି ପାଇଁ ଭିଡିଓ ଏତିକି ରହିଲା। ନମସ୍କାର ବାଏ ଜୟ ଜଗନ୍ନାଥ।